କରୋନାରେ ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦ୍ଦାନାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ କାର୍ଯ୍ୟରତ ରୋହିତ ସର୍ଦ୍ଦାନାଙ୍କ କରୋନାରେ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ଲୋକପ୍ରିୟ ଆଙ୍କର ରୋହିତ କରୋନାରେ ପ୍ରାଣ ହରାଇଛନ୍ତି। ଏକ ବଡ଼ ଖବର, କରୋନାରେ ଆଉ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦ୍ଦାନାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ କାର୍ଯ୍ୟରତ ରୋହିତ ସର୍ଦ୍ଦାନାଙ୍କର କରୋନାରେ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ସେ ଜଣେ ଲୋକପ୍ରିୟ ଆଙ୍କର କରୋନାରେ ବରିଷ୍ଠ ସାମ୍ବାଦିକ ରୋହିତ ସର୍ଦ୍ଦାନାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ କାର୍ଯ୍ୟରତ ରୋହିତ ସର୍ଦ୍ଦାନାଙ୍କର କରୋନାରେ ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ ଜଣେ ଲୋକପ୍ରିୟ ଆଙ୍କର ରୋହିତ। ତେବେ ବିଭୂତି ପତି ଅଛନ୍ତି ଆମ ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ବିଭୂତି, କରୋନାରେ ପୁଣି ଆଉ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। ଅନେକ ସାମ୍ବାଦିକଙ୍କର କରୋନାରେ ମୃତ୍ୟୁ ହେଲାଣି ଏବଂ ରୋହିତ ସର୍ଦ୍ଦାନାଙ୍କ ମୃତ୍ୟୁ ହୋଇଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? କପି ଏଡିଟର ଭାବରେ ରୋହିତ ସର୍ଦ୍ଦାନା 2000 ମସିହାରେ ନିଜର ସାମ୍ବାଦିକ ଜୀବନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟୁଜ୍ ଜି ନ୍ୟୁଜ୍ରେ ଏକ୍ଜିକ୍ୟୁଟିଭ୍ ଏଡିଟର ଏବଂ ଆଙ୍କର ଭାବରେ ଜଏନ୍ କରିଥିଲେ। ଜଣେ ଜଣାଶୁଣା ହସ ହସ ମୁହଁର ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ଆପିୟରାନ୍ସ ଦରକାର, ଗୋଟିଏ ହସ ହସ ମୁହଁର କୌଣସି ଆବେଗ ନଥିବ, ହି ୱାଜ୍ ନେଭର୍ ଦ ପାର୍ଟ ଅଫ୍ ନ୍ୟୁଜ୍ ଯାହାକୁ କୁହାଯାଏ। ସେଥିପାଇଁ ଗୋଟେ ନ୍ୟୁଜ୍ରେ ସେ କେବେ ପାର୍ଟ ରହୁନଥିଲେ, ଗୋଟେ ହସ ହସ ମୁହଁରେ କୌଣସି ରାଗ ଦ୍ୱେଷ ନଥିବ ମନରେ, ସେଇଭଳିଆ ଭାବରେ ତାଙ୍କର ଭିତରର ଜିନିଷଟାକୁ ସେ କେବେ ସ୍କ୍ରିନ୍ ଉପରେ ଆଣୁନଥିଲେ। ଗୋଟେ ନିରପେକ୍ଷ ଆଙ୍କର ଭାବରେ ସର୍ବଦା ପ୍ରଶ୍ନ ଉତ୍ଥାପନ କରି ଆସିଲେ। କିନ୍ତୁ ଯଦି ଆମେ ଦେଖିବା ଗତକାଲି ଏନ୍ଡିଟିଭିରେ ଥିଲେ ମନୋଜ ମହାପାତ୍ର ଏବଂ ପରବର୍ତ୍ତୀ ସମୟରେ ନ୍ୟୁଜ୍ ନେସନରେ ଥିଲେ ଓଡ଼ିଆ ସାମ୍ବାଦିକ, ତାଙ୍କର ମଧ୍ୟ ଦିଲ୍ଲୀରେ ମୃତ୍ୟୁବରଣ, ସେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏଇ ଯୋଉ କରୋନାର ସେକେଣ୍ଡ ଷ୍ଟ୍ରେନ୍ ଯୋଉ ଚାଲିଛି, ତା ଭିତରେ ବହୁତ ୱାର୍କିଂ ଜର୍ଣ୍ଣାଲିଷ୍ଟ ଯୋଉମାନଙ୍କୁ କୁହାଯାଏ କାର୍ଯ୍ୟରତ ସାମ୍ବାଦିକ ମାନଙ୍କର ଜୀବନ ବିପନ୍ନ ହେଉଛି। କାରଣ ଯେଉଁ ଲାଇଫ୍ ଇନ୍ସୁରାନ୍ସ ର କଥା କୁହାଯାଉଛି, ହେଲ୍ଥ ଇନ୍ସୁରାନ୍ସ ର କଥା କୁହାଯାଉଛି, ଜୀବନଠୁ ବଡ ଜିନିଷ କିଛି ନୁହେଁ। କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ରାଜୀବ କୁନାଲ ଯାହା କହିଥିଲେ, ବରିଷ୍ଠ ଏଡିଟର ଇଣ୍ଡିଆ ଟୁଡେ ଗ୍ରୁପର ବରିଷ୍ଠ ଏଡିଟର, ସେ କହିଥିଲେ ଯେ ଏଇ ସମୟରେ ଦୁଃସାହସ ଦେଖାଇବା କଥା ନୁହେଁ, ଏହା ଦୁଃସାହସ ଦେଖାଇବା ସମୟ ନୁହେଁ। ତେଣୁ ଆଜି ତାହା ଠିକ ସାବ୍ୟସ୍ତ ହୋଇଛି। ତେଣୁ ରୋହିତ ସର୍ଦ୍ଦାନା କେବେ ଠାରୁ କରୋନା ସଂକ୍ରମିତ ହୋଇଥିଲେ? ଦେଖନ୍ତୁ, ରୋହିତ ସର୍ଦ୍ଦାନା ଯାହା କୁହାଯାଉଛି ଯେ 4 ଦିନ ତଳେ ସଂକ୍ରମିତ ହୋଇଥିଲେ ଏବଂ ହଠାତ୍ ଗତକାଲି ତାଙ୍କର ଲଙ୍ଗସରେ ଇନଫେକ୍ସନ ବହୁତ ତୀବ୍ର ହୋଇଯାଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟର ଆବଶ୍ୟକତା ପଡିଥିଲା। ଯେତେବେଳେ ଭେଣ୍ଟିଲେଟର ବହୁତ ଆବଶ୍ୟକତା ରହିଥିଲା, ସେତେବେଳେ ଉଚିତ ସମୟରେ ଭେଣ୍ଟିଲେଟର ଏବଂ ଅକ୍ସିଜେନ୍ ପାଇବାରେ ତାଙ୍କୁ ବିଳମ୍ବ ହୋଇଥିଲା ବୋଲି ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏହିସବୁ ଯୋଉ ସ୍ଥିତି ରହିଛି ତା ଭିତରେ ଆଜି ବି ଯାହା ଆପଣ ଯଦି ଦେଖିବେ ଜି ନ୍ୟୁଜ୍ର ସୁଧୀର ଚୌଧୁରୀ, ସେ ଆଜି କହିଛନ୍ତି ଯେ ଗୋଟିଏ ହସ ହସ ମୁହଁ ତମେ ଛାଡି ଚାଲିଗଲ, ଯାହା ଆଜି ବି ମଳିନ ଦେଖାଯାଉନି ଟିଭି ସ୍କ୍ରିନ୍ ଉପରେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦୁଃଖଦ ମୃତ୍ୟୁ ଘଟୁଛି ବିଭିନ୍ନ ସାମ୍ବାଦିକ ମାନଙ୍କର, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ ହୋଇଗଲେଣି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ପତି ଥିଲେ, ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଲୋକପ୍ରିୟ ଆଙ୍କର ରୋହିତଙ୍କର ଆଜି ମୃତ୍ୟୁ ହୋଇଛି। ରୋହିତ ସର୍ଦ୍ଦାନା ଜାତୀୟ ଗଣମାଧ୍ୟମର ଜଣେ ଲୋକପ୍ରିୟ ଆଙ୍କର, କରୋନାରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମରେ କାର୍ଯ୍ୟରତ ଥିଲେ ରୋହିତ ସର୍ଦ୍ଦାନା, ତାଙ୍କର ମୃତ୍ୟୁ ହୋଇଛି।